ନମସ୍କାର ସାଙ୍ଗମାନେ, ଦୀପ୍ତି କ୍ରିଏସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଯୋଗ କ୍ଲାସ୍ରେ ଶିଖିଲୁ ଜଳନୀତି ଓ ସୂତ୍ରନୀତି। ଜଳନୀତି ଓ ସୂତ୍ରନୀତିର କ'ଣ କ'ଣ ଫାଇଦା ଆପଣଙ୍କୁ ମୁଁ ଜଣାଇ ଦେଉଛି। ଗୋଟିଏ ଛୋଟିଆ ପାତ୍ରରେ କିଛି ଲୁଣ ଆଉ କିଛି ଗରମ ପାଣି ନେଇ ଆମେ ଗୋଟିଏ ନାକ ପାଟିର ଛିଦ୍ର ପଟେ ରଖିବା ଓ ସେ ଅନ୍ୟ ଛିଦ୍ର ପଟେ ପାଣିଟାକୁ ବାହାର କରିବା। ଏହାକୁ କୁହାଯାଏ ଯୋଗର ଷଟ୍କ୍ରିୟା। ଏହାଦ୍ୱାରା ନାକର ଛିଦ୍ର ପୁରା କ୍ଲିଅର ହୋଇଥାଏ ଓ ଥଣ୍ଡା ରୋଗ ମଧ୍ୟ ଭଲ ହୋଇଥାଏ। ଏହି ଯୋଗ ଷଟ୍କ୍ରିୟା ଦ୍ୱାରା ଆପଣ ମୁଣ୍ଡବିନ୍ଧାର ରୋଗରୁ ଉପଶମ ପାଇପାରିବେ। ଏଇ ଦେଖନ୍ତୁ, ମୁଁ ମଧ୍ୟ କରୁଛି। ଏହି କ୍ରିୟାକୁ ଜଳନୀତି କୁହାଯାଏ। ବର୍ତ୍ତମାନ ଏଇ ଯେଉଁ ଝିଅଟି କରୁଛି, ନାକ ବାଟେ ପାଇପ୍ ପୁରେଇ ପାଟି ବାଟେ କାଢୁଛି, ଏହାକୁ କୁହନ୍ତି ସୂତ୍ରନୀତି। ଏହି କ୍ରିୟା ଦ୍ୱାରା କଫ ଆଦି ଦୂର ହୋଇଥାଏ ଓ ଆଖି ଦୃଷ୍ଟି ବଢ଼ିଥାଏ। ସାଙ୍ଗମାନେ, ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।